କ୍ୟାନ୍ସର ବା କର୍କଟ ରୋଗକୁ ଔଷଧ ଦ୍ୱାରା ଚିକିତ୍ସା କରିବା ପଦ୍ଧତିକୁ କେମୋଥେରାପି କୁହାଯାଏ। ଏହା ସାଧାରଣତଃ ଇଞ୍ଜେକ୍ସନ କିମ୍ବା ସାଲାଇନ୍ ମାଧ୍ୟମରେ ଦିଆଯାଏ। ଏହା ଅତ୍ୟନ୍ତ ଶକ୍ତିଶାଳୀ ଔଷଧ ହୋଇଥିବାରୁ କେମୋଥେରାପି ନେବାର ପ୍ରଥମ କିଛି ଦିନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ବିଭିନ୍ନ କେମୋଥେରାପିର ସବୁ ଭିନ୍ନ ଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଥାଏ, ଯେମିତି ଚୁଟି ଝଡ଼ିବାଠୁ ଆରମ୍ଭ କରି ପାଟି ଘା କିମ୍ବା ମ୍ୟୁକୋସାଇଟିସ୍, ତରଳ ଝାଡ଼ା ବା ଡାଇରିଆ, ସ୍କିନ୍ ଅଲସରେସନ୍ ବା ସ୍କିନ୍ ପିଗମେଣ୍ଟେସନ୍, ଗୋଡ଼ ହାତ ନଖ କଳା ପଡ଼ିଯିବା ଯାହାକୁ ଆମେ ହ୍ୟାଣ୍ଡ ଫୁଟ୍ ସିଣ୍ଡ୍ରୋମ୍ କହିଥାଉ। ଏତଦ୍ ବ୍ୟତୀତ ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ ବା ଜ୍ୱର ହୋଇଥାଏ, WBC କାଉଣ୍ଟ କମିଯାଇଥାଏ, ସ୍କିନ୍ରେ ବେଳେବେଳେ ପ୍ଲେଟଲେଟ୍ କମ୍ ହେଲେ ଲାଲ ଲାଲ ପ୍ୟାଚେସ୍ ହୋଇଥାଏ, ଏବଂ ଏତଦ୍ ବ୍ୟତୀତ ନଜିଆ ଭୋମିଟିଂ ଯେଉଁଟାକି ବହୁତ କମନ୍, ଅଲମୋଷ୍ଟ 70-80% କେମୋଥେରାପି କ୍ଷେତ୍ରରେ ଏଇ ବାନ୍ତି ବା ନଜିଏଟିଂ ସେନ୍ସେସନ୍ ହୋଇଥାଏ। କେମୋଥେରାପି ନେବାର ପ୍ରଥମ କିଛି ଦିନ କେତେକ କ୍ୟାନ୍ସର ରୋଗୀଙ୍କ କିଛିଟା ପରିବର୍ତ୍ତନ ଦେଖାଦେଇଥାଏ। ଏଥିରେ ଭୟଭୀତ ହୋଇ କେତେକ ରୋଗୀ ଚିକିତ୍ସାକୁ ଅଧାରୁ ବନ୍ଦ କରିଦିଅନ୍ତି, ଯାହାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଆମେ ଅଧାରୁ ବନ୍ଦ କରିଦେବା ବା ଡୋଜ୍ ଇଣ୍ଟେନ୍ସିଟି, କେମୋଥେରାପି ଯେଉଁ ଆଡିକୁଏଟ୍ ଯେତିକି ଡୋଜ୍ ଦରକାର ବା ଯେତିକିଟା ସାଇକଲ୍ ଦରକାର, ଯଦି ଆମେ ଠିକ୍ ସମୟରେ ନ ନେବା ତାହେଲେ ରୋଗର ୱାପସ୍ ଆସିବା ବା ସେହି କ୍ୟାନ୍ସରର ରିକରେନ୍ସ ହେବାର ଚାନ୍ସ ବହୁତ ବଢ଼ିଯାଇଥାଏ। କେମୋଥେରାପି ନେବାବେଳେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ତେବେ ଭୟଭୀତ ନ ହୋଇ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସାଇଡ୍ ଇଫେକ୍ଟ ମାନେ ବେଶୀ ଅନୁଭବ କରୁଛନ୍ତି, ଯଥାଶୀଘ୍ର ଯାଇ ତାଙ୍କର ଫିଜିସିଆନ୍ ବା କେମୋଥେରାପି ଡାକ୍ତରଙ୍କୁ ଦେଖା କରିବେ ଏବଂ ସେ ତା'ର ସଠିକ୍ ଭାବରେ ଚିକିତ୍ସା କରିପାରିବେ। ତେଣୁ ଅଧାରୁ ବନ୍ଦ କରିବା ଠିକ୍ ଉଚିତ ନୁହେଁ। କେମୋଥେରାପି ଚାଲୁଥିବା ବେଳେ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସଂକ୍ରମଣଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ।